ଆଜି ଦିନ ସାରା କ'ଣ କାମ ହେଉଛି ଚ୍ୟାନେଲ୍ କ'ଣ ସହିତ ସେୟାର କରିବି। ଯଦି ବି ଆପଣଙ୍କୁ ଭଲ ଲାଗେ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ ଚାଲନ୍ତୁ ଆଜି ଦିନ ସାରା କ'ଣ ହେଉଛି ଆପଣଙ୍କୁ ଦେଖେ। ଆମର ପରିବା କଟା ହେଉଛି, ଦିନରେ ରୋଷେଇ ହେବ। ଆଜି ଅମାବାସ୍ୟା, ସାଧା, ବିନା ପିଆଜ ରସୁଣ ବିନା ପିଆଜ ରସୁଣ ହେବ। ଆପଣଙ୍କ ସହିତ କ'ଣ କ'ଣ ରୋଷେଇ କରିବି ଆଜି ସେୟାର କରିବି। ତ ମୁହଁଟା ଦେଖେଇ କର। ତାହେଲେ ମୁଁ ଯାଉଛି ପାଠ ପଢ଼ିବାକୁ। ପରିବା କାଟି ସାରିଲା ପରେ ଆମେ ପୁଣି ଥରେ କଥା ହେବା। ଆଉ ଦେଖନ୍ତୁ ଆମର ରୋଷେଇ ଚାଲିଛି, ମାଇଁ ଏଇଠି ଅଛନ୍ତି, ଯାଉଛନ୍ତି ରୋଷେଇ କରତେ। ମୋର ବି ପାଠ ପଢ଼ା ସରିଲା। ଏଇଠି ଟମାଟୋ କଟା ହେଇକି ଅଛି, ସବୁ ପରିବା, ଭେଣ୍ଡି। ମାଇଁ ବସେଇଛ କ'ଣ? ଭଜା ଆଉ ଖଟା। ଭଜା ଆଉ ଖଟା। ଏଇଠି ଡାଲି ହେଇସାରିଛି, ଭାତ ହେଇସାରିଛି, ଘାଣ୍ଟ ହେବ। ଆଉ ମାଇଁ କିଛି କହିବାକୁ ଚାହିଁବ? ମୁଁ ଏଇଠି ଟିଭି ଦେଖୁଛି, ପାଠ ପଢ଼ା ସରିଲା। ଆମର ଗୋଟେ ପିଲା କାଲି ମ୍ୟାଥ୍ ଅଛି, ସିଏ କ'ଣ ପାଠ ପଢ଼ିବ କ'ଣ, ଖାଲି ଟିଭି ଦେଖାରେ ବ୍ୟସ୍ତ। ପଣ୍ଡିତ, ପୁରା ପଣ୍ଡିତ, ସବୁ ହେଇଯାଉଛି, ଦେଖିଲା ବେଳକୁ କିଛି ହେଉନି। ହଁ ହଁ, ରେଜଲ୍ଟ ଆଇଲା ବେଳକୁ ଜଣାପଡ଼ିବ ହେଇଛି କି ନ ହେଇଛି। ସବୁ ହେଇଯାଉଛି।